ଭିତର ଆଡ଼େ ଯାଅ ଟିକେ ଷ୍ଟପ୍ ମାରିବ ଭିତର ଆଡ଼େ ଯାଅ ତୁ ଭିତରେ ପୁରା ଭିତର ଆଡ଼େ କୁଆଡ଼େ ଯିବି କୁଆଡ଼େ ଯିବି ହଁ ଜାଗର ନମ୍ବର ଜାଗର ମନ୍ଦିର ଜାଗାର ବଢ଼ିଆ ନାଇଁ ମନ୍ଦିର ଲୋକ ପଇସା ଖର୍ଚ୍ଚ କରିକି ଦେଖିବାକୁ ଆସୁଥିବେ ଆଜ୍ଞା ମୋର କ୍ୟାମେରା ଭଲ ନାହିଁ ମୋର କ୍ୟାମେରା କ'ଣ ଧୂଆଁ ବି ବାହାରୁଛି ମନ୍ଦିର ଭିତରକୁ ଯିବା ନା ଭିତରକୁ ଯିବା କି ହଁ ବନ୍ଧୁ ଭିତରକୁ ଯିବା କି ଭିତରୁ ନା ଖାଲି ଏଇ ଉପରୁ ଟିକେ ଖାଲି ଛାଡ଼େନି ଭିତରକୁ ଯିବା ଯାଇଥିଲି ସିଆଡ଼େ ଯା ସେ ଯାଉନି ଯାଉନି ଇଏ ବୁଲେଇବ ନା ଖାଲି ମନ୍ଦିର ଭିତରକୁ ଯାଇକିରି ଆମର ଏ ପାହାଡ଼ିଆ ମନ୍ଦିରରେ ଉପସ୍ଥାନ ହେଉଛି ଏ ମନ୍ଦିର ଭାଇ ମାନେ କେତେ ଦୂର ହେଉଛି ଦେଖି ଦିଅନ୍ତୁ ଭାଇମାନେ ସୁପର ହେଇଛି ମନ୍ଦିର ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ସବୁ କରିବେ ଆମର ଏଇ ମନ୍ଦିର କିମ୍ବା ବହୁତ ଦୂର ହେଇଛି ମହାଦେବ ମନ୍ଦିର ଟିଟୁ ଧା ଧରିକା ମା ସେ ଉପରକୁ ରାସ୍ତା ଅଛି କିରେ ଉପରକୁ ରାସ୍ତା ଅଛି